ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ମହାଦେବଙ୍କ ପରିବାର ବିଷୟରେ ପ୍ରଥମେ ଜାଣିବା। ମହାଦେବଙ୍କ ଶାଶୁ ହେଉଛନ୍ତି ମଇନାବତୀ, ଶ୍ୱଶୁର ହେଉଛନ୍ତି ହିମାଭାନ, ପତ୍ନୀ ହେଉଛନ୍ତି ଦେବୀ ପାର୍ବତୀ, କନ୍ୟା ହେଉଛନ୍ତି ଅଶୋକ ସୁନ୍ଦରୀ, ଜ୍ୱାଇଁ ନହୁଷ ଅଶୋକ ସୁନ୍ଦରୀଙ୍କ ସ୍ୱାମୀ, ପୁତ୍ର କାର୍ତ୍ତିକେୟ ଗଣେଶ, କାର୍ତ୍ତିକେୟଙ୍କ ପତ୍ନୀ ଦେବାସନା ଓ ଭଲି, କାର୍ତ୍ତିକେୟଙ୍କ ପୁତ୍ର ସ୍କନ୍ଦ ଏବଂ ବିଶାଖା, ଗଣେଶଙ୍କ ପତ୍ନୀ ରିଦ୍ଧି ଏବଂ ସିଦ୍ଧି, ଗଣେଶଙ୍କ ପୁତ୍ର ଶୁଭ ଏବଂ ଲାଭ, ଗଣେଶଙ୍କ ପୁତ୍ରବଧୂ ଦୃଷ୍ଟି ଏବଂ ପୃଷ୍ଟି, ଗଣେଶଙ୍କ ନାତି ଆମୋଦ ଏବଂ ପ୍ରମୋଦ। ମହିଳାମାନେ ଶୁଣି ରଖିବା କଥା ଯେ ବାପଘରୁ ଆଚାର, ଲଙ୍କା, ଲେମ୍ବୁ କେବେ ବି ଆଣିବେ ନାହିଁ। ଗୋଟିଏ ଦିନରେ ବାପଘରେ କିମ୍ବା ଶ୍ୱଶୁର ଘରେ ଅନ୍ନ ଭୋଜନ କରନ୍ତୁ ନାହିଁ। ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟାରେ ବାପଘରକୁ ଯିବା ଉଚିତ ନୁହେଁ। ଗୁରୁବାର ଦିନ ବାପଘରୁ ଶ୍ୱଶୁର ଘର ଯିବା ଉଚିତ ନୁହେଁ। ବାପଘରୁ କାଚ ଜିନିଷ ଆଣିବା ଉଚିତ ନୁହେଁ। ବାପଘରୁ ମାଚିସ୍ ଆଣିବା ଉଚିତ ନୁହେଁ। ବାପଘରୁ କଳା କପଡ଼ା ଆଣିବା ଉଚିତ ନୁହେଁ। ବାପଘର କଥା ଶ୍ୱଶୁର ଘରେ, ଶ୍ୱଶୁର ଘର କଥା ବାପଘରେ କହିବା ଉଚିତ ନୁହେଁ। ଗୁରୁବାର ଦିନ ଭୁଲରେ ବି ଏସବୁ କାମ କରନ୍ତୁ ନାହିଁ। ଗୁରୁବାର ଦିନ ଭୁଲରେ ବି ଘରର କୌଣସି ବସ୍ତୁ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଦିନ ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। ଗୁରୁବାର ଦିନ ଘର ପୋଛିବା ବା ଘର ସଫା କରିବା ଉଚିତ ନୁହେଁ। ନିଜେ ପିନ୍ଧିଥିବା ସ୍ୱର୍ଣ୍ଣ ଅଳଙ୍କାର କେବେ ବି ଗୁରୁବାର ଦିନ କାଢ଼ନ୍ତୁ ନାହିଁ। ଗୁରୁବାର ଦିନ ଚୁଟି ଏବଂ ନଖ କାଟିବା ଉଚିତ ନୁହେଁ। ଗୁରୁବାର ଦିନ ଦୁଆର ମୁହଁକୁ କେହି ଆସିଲେ କେବେ ଖାଲି ହାତରେ ତାଙ୍କୁ ଫେରାନ୍ତୁ ନାହିଁ। ଗୁରୁବାର ଦିନ ଗରିବ ଏବଂ ଭିଖାରୀ ଦୁଃଖୀମାନଙ୍କୁ କିଛି ଦାନ ଦିଅନ୍ତୁ। ଗୁରୁବାର ଦିନ ଘରର ଛୁଆଙ୍କୁ ମାରିବା ବା ଗାଳି ଦେବା ଉଚିତ ନୁହେଁ। ଏବେ ଶୁଣିବା ଶନି ଦେବଙ୍କୁ କିପରି ଖୁସି କରାଇବେ। ଶନି ଦେବଙ୍କ ଆଶୀର୍ବାଦ ପାଇବାକୁ ହେଲେ ମାଛ ଏବଂ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଶନି ଦେବଙ୍କ ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ହନୁମାନ ପାଠ ଚାଳିଶା ପଢ଼ନ୍ତୁ। ପ୍ରତିଦିନ ହନୁମାନଙ୍କର କଥା ଶୁଣନ୍ତୁ। ଖରାପ ଚିନ୍ତା କରନ୍ତୁ ନାହିଁ। ହନୁମାନ ଚାଳିଶା ପଢ଼ିଲେ ହନୁମାନ ପ୍ରସନ୍ନ ହୋଇଥାନ୍ତି। ଭକ୍ତିର ସହିତ ଶନିଙ୍କ ମନ୍ତ୍ର ଓଁ ଶନିଶ୍ଚରାୟ ନମଃ ଜପ କରନ୍ତୁ। ନ୍ୟାୟର ଦେବତା ଶନି, ତେଣୁ କାହା ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ସୋରିଷ ତେଲରେ ଦୀପ କଳାରାଶି ମିଶ୍ରଣ କରି ଶନି ମନ୍ଦିରରେ ଜଳାନ୍ତୁ। ଘରେ ଛୋଟ ପିଲାମାନଙ୍କୁ ଏସବୁ ଶିଖାନ୍ତୁ। ଘରେ ପୂଜା କଲାବେଳେ ପିଲାମାନଙ୍କୁ ପାଖରେ ବସାଇ ପୂଜା କରାନ୍ତୁ। ଛୋଟ ପିଲାଙ୍କୁ ପ୍ରତିଦିନ ତିଲକ ଲଗାଇବାର ଅଭ୍ୟାସ କରାନ୍ତୁ। ରାମାୟଣ, ମହାଭାରତ ତା ସହିତ ବିଭିନ୍ନ ଧାର୍ମିକ କଥା ଶୁଣାନ୍ତୁ। ହନୁମାନ ଚାଳିଶା ଏବଂ ଗାୟତ୍ରୀ ମନ୍ତ୍ର ପିଲାମାନଙ୍କୁ ମୁଖସ୍ଥ କରାନ୍ତୁ। ଧନୀ ହେବାର ସଂକେତ ଜାଣିବା। ଯେଉଁ ବ୍ୟକ୍ତିଙ୍କ ଛାତି, ନାକ ଲମ୍ବା ଏବଂ ନାଭି ଗଭୀର ହୋଇଥାଏ, ଯେଉଁ ମହିଳାମାନଙ୍କ ବାମ ହାତ ପାପୁଲିରେ ମଝିରେ ଏକ ତିଲ, ଏକ ଚକ୍ର, ଏକ ପଦ୍ମ ଚିହ୍ନ ଥାଏ, ଯେଉଁ ଲୋକଙ୍କ ପାଦ ତଳେ ଅଙ୍କୁଶ, କୁଣ୍ଡଳ ଏବଂ ଚକ୍ରର ଚିହ୍ନ ଥାଏ, ଯେଉଁ ବ୍ୟକ୍ତିଙ୍କ ହାତରେ 5ଟି ଆଙ୍ଗୁଠି ବଦଳରେ 6ଟି ଆଙ୍ଗୁଠି ଥାଏ, ଯେଉଁ ଲୋକଙ୍କ କପାଳର ଡାହାଣ ପାର୍ଶ୍ୱରେ ତିଲ ଚିହ୍ନ ଥାଏ, ଏସବୁ ହେଉଛି ଧନୀ ହେବାର ଲକ୍ଷଣ। ସ୍ତ୍ରୀର ହାତ ହେଲେ ମେହେନ୍ଦି ସ୍ୱାମୀ ନାଁରେ, ସ୍ତ୍ରୀର ଦେହ ହେଲେ ହଳଦୀ ସ୍ୱାମୀ ନାଁରେ, ସ୍ତ୍ରୀର ମଥା ହେଲେ ଓଢ଼ଣା ସ୍ୱାମୀଙ୍କ ନାଁରେ,
ସ୍ତ୍ରୀର ସିନ୍ଥି ହେଲେ ସିନ୍ଦୁର ସ୍ୱାମୀଙ୍କ ନାଁରେ। ସ୍ତ୍ରୀର ଗଲା ହେଲେ ମଙ୍ଗଳସୂତ୍ର ସ୍ୱାମୀଙ୍କ ନାଁରେ। ସ୍ତ୍ରୀର ହାତ ହେଲେ ଶଙ୍ଖା ସ୍ୱାମୀଙ୍କ ନାଁରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।